गुरु एमिति एक शब्द ଯେଉଁଥିରେ ଥାଏ ଜ୍ଞାନର ଆଲୋକ, ନୀତିର ପଥ ଓ ଜୀବନର ସତ୍ୟ। ଗୁରୁ ହେଉଛନ୍ତି ସେହି ବ୍ୟକ୍ତି ଯିଏ ଆମକୁ କେବଳ ପାଠ ପଢ଼ାନ୍ତିନି, ସେ ଆମ ଜୀବନର ଶିଷ୍ଟାଚାର, ନୀତି, ମୂଲ୍ୟବୋଧ ଓ ମାନବିକତାର ବୀଜରୋପଣ କରନ୍ତି। ଜୀବନ ବଞ୍ଚିବାର ମାର୍ଗଦର୍ଶକ ହୋଇଥାନ୍ତି। ବାପା ମା ଆମକୁ ଶାରୀରିକ ଜୀବନ ଦେଇ ଦୁନିଆକୁ ଆଣନ୍ତି। ପ୍ରଥମ କଥା କହିବା, ଚାଲି ଶିଖିବା ବାପା ମା ହିଁ ଶିଖାଇଥାନ୍ତି। ସେ ହେଲେ ଆମ ଜୀବନର ପ୍ରଥମ ଗୁରୁ। ଜଣେ ଭଲ ଶିକ୍ଷକ ହଜାର ହଜାର ଜୀବନକୁ ବଦଳାଇ ଦେଇପାରନ୍ତି। ଯେପରି ଜଣେ ମୂର୍ତ୍ତି କାରିଗର ପଥରକୁ କାଟି ସୁନ୍ଦର ମୂର୍ତ୍ତିର ଆକାର ଦିଅନ୍ତି, ସେହିପରି ଗୁରୁ ଆମର କଳା ପ୍ରତିଭାକୁ ଘଷି ମାଜି ସୁନ୍ଦର କରି ଗଢ଼ି ତୋଳନ୍ତି। ସେ ଆମକୁ ସମସ୍ୟା ବେଳେ ସାହସ ଦେଇଥାନ୍ତି, ସଫଳ ହେବାକୁ ଉତ୍ସାହିତ କରିଥାନ୍ତି, ବିଫଳତାରେ ଆଶା ଦେଖାଇଥାନ୍ତି। ଦୀପଟିଏ ଯେମିତି ନିଜେ ଜଳି ଜଳି ଅନ୍ୟକୁ ଆଲୋକ ଦେଖାଇଥାଏ, ସେହିପରି ଗୁରୁ ମଧ୍ୟ ନିଜର ସମୟ, ଶ୍ରମ ଓ ଶକ୍ତି ଦାନ କରି ଆମର ଭବିଷ୍ୟତକୁ ଉଜ୍ଜ୍ୱଳ କରନ୍ତି। ଆସନ୍ତୁ ଆଜିର ଏହି ପବିତ୍ର ଦିନରେ ଆମେ ସମସ୍ତେ ଶପଥ ନେବା, ଗୁରୁ ଆମକୁ ଯାହା ଶିଖାଇଛନ୍ତି ତାହାକୁ ଜୀବନରେ ଅନୁସରଣ କରି ଆଗେଇ ଯିବା।